ଶିଶୁମାନଙ୍କର ସଠିକ୍ ଅଭିବୃଦ୍ଧି ଏକ ସୁସ୍ଥ ସମାଜ ଗଢ଼ିବାର ପ୍ରଥମ ସୋପାନ। ସାଧାରଣତଃ ଶିଶୁମାନଙ୍କର ଅଭିବୃଦ୍ଧି ସେମାନଙ୍କର ଉଚ୍ଚତା ଏବଂ ଓଜନରେ କମ୍ ବେଶୀକୁ ଲକ୍ଷ୍ୟ କରି ଚିହ୍ନଟ କରାଯାଇଥାଏ। ଗାଇଡଲାଇନ୍ ଅନୁଯାୟୀ ଶିଶୁ ଜନ୍ମଠାରୁ ନେଇ 3 ବର୍ଷର ହେବା ପର୍ଯ୍ୟନ୍ତ ତାର ଅଭିବୃଦ୍ଧି ପ୍ରତ୍ୟେକ ମାସରେ ନିରୀକ୍ଷଣ କରିବା ଜରୁରୀ। 3 ବର୍ଷ ପରେ ପ୍ରତି 3 ମାସରେ ଥରେ ଲେଖାଏଁ ଶିଶୁର ଓଜନ ଏବଂ ଉଚ୍ଚତାର ମାପ ନେବା ଆବଶ୍ୟକ। ସୁତରାଂ, 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଅଭିବୃଦ୍ଧିର ନିରୀକ୍ଷଣ ଏବଂ ପ୍ରଗତି ତଥା ଗ୍ରୋଥ୍ ମନିଟରିଂ ଆଣ୍ଡ ପ୍ରମୋସନ ଆଇସିଡିଏସ୍ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଭିବୃଦ୍ଧି ନିରୀକ୍ଷଣ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ କରାଯାଉଅଛି। ଶିଶୁମାନଙ୍କର ଓଜନ ଏବଂ ଉଚ୍ଚତାର ମାପ ସେମାନଙ୍କ ପୋଷଣ ତଥା ଶାରୀରିକ ବୃଦ୍ଧିର ସୂଚକ। ସଠିକ୍ ମାପ ନିଆଗଲେ ଶିଶୁମାନଙ୍କ ପାଇଁ ସେହି ମାପଦଣ୍ଡ ଅନୁଯାୟୀ ଉତ୍ତମ ପୋଷଣଯୁକ୍ତ ଖାଦ୍ୟ ତଥା ସ୍ୱାସ୍ଥ୍ୟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇପାରିବ। ଏହି ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ସମସ୍ତ ଅଙ୍ଗନବାଡି ସ୍ତରରେ ସ୍ୱତନ୍ତ୍ର ନିରୀକ୍ଷଣ ସହ ଆରମ୍ଭ ହୋଇଛି ଓଜନ ଉତ୍ସବ। ବର୍ଷକୁ ଦୁଇଥର, ପ୍ରତି 6 ମାସରେ ଥରେ ଲେଖାଏଁ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଇସିଡିଏସ୍ର ସୁପରଭାଇଜରମାନେ ଉଚ୍ଚତା ଏବଂ ଓଜନ ଯାଞ୍ଚ ପ୍ରକ୍ରିୟାରେ ସିଧାସଳଖ ସାମିଲ ରହିବେ। ଏହା ଅଙ୍ଗନବାଡି କର୍ମୀମାନଙ୍କ ଅଭିବୃଦ୍ଧି ଯାଞ୍ଚ ରେକର୍ଡର ମୂଲ୍ୟାଙ୍କନ କରିବା ସହିତ ତାର ବୈଧତାକୁ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବ। ଅନ୍ୟ ମାସମାନଙ୍କରେ ଅଙ୍ଗନବାଡି କର୍ମୀମାନେ ସବୁଥର ଭଳି ଅଭିବୃଦ୍ଧି ଯାଞ୍ଚ କରିବେ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ବିକାଶର ସଠିକ୍ ସୂଚନା ସମାଜ ତଥା ମାଆମାନଙ୍କ ପାଖରେ ପହଞ୍ଚାଇବା ଓଜନ ଉତ୍ସବ ଅଭିଯାନର ମୁଖ୍ୟ ଉପାଦାନ ରହିବ। ନିରୀକ୍ଷିତ ଅଭିବୃଦ୍ଧି ମାପକୁ ନେଇ ପୋଷଣ ଟ୍ରାକରକୁ ଅପଡେଟ୍ କରାଯିବ ଏବଂ ଏହି ମୂଲ୍ୟଗୁଡ଼ିକୁ ବ୍ୟାପକ ଭାବେ ବିଶ୍ଳେଷଣ କରି ଭବିଷ୍ୟତ ପାଇଁ ମାପଦଣ୍ଡ ହିସାବରେ ବ୍ୟବହାର କରାଯିବ। ଅଙ୍ଗନବାଡି କର୍ମୀ ଏବଂ ସମାନ କିମ୍ବା ଅଲଗା ଅଙ୍ଗନବାଡିର ସୁପରଭାଇଜରଙ୍କୁ ନେଇ ଚାଲିଥିବା ଏହି ପ୍ରକ୍ରିୟା ଅଙ୍ଗନବାଡି କର୍ମୀମାନଙ୍କୁ ଅଭିବୃଦ୍ଧି ଯାଞ୍ଚ, ଅର୍ଥାତ୍ ମାପକ ଯନ୍ତ୍ର ତଥା ଅନ୍ୟ ଉପକରଣର ବ୍ୟବହାର, ସଠିକ୍ ପରାମର୍ଶ ଏବଂ ରେଫରାଲ ଆଦି ଦିଗରେ ବିଶେଷ ଫଳପ୍ରଦ ହେବ। ଏହି ଭିଡିଓରେ ଆମେମାନେ ଜାଣିବାକୁ ପାଇଲେ କିପରି ଶିଶୁର ଓଜନ ଏବଂ ଉଚ୍ଚତାର ସଠିକ୍ ମାପ ଶିଶୁର ଅଭିବୃଦ୍ଧି ଯାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଭିଡିଓରେ ଆସନ୍ତୁ ଜାଣିବା ଶିଶୁମାନଙ୍କର ଓଜନ ମାପିବାର ସଠିକ୍ ପ୍ରଣାଳୀ।